स्वागत जनवाक चाहिए आज परवर्ती डुएट परफॉर्मेंस अरुपमा एवं अंजलि को जजेस मन को किंतु लागी छै परफॉर्मेंस पछरी बुझिबा पई चाहिबु लोपिता मैडम कोन कहय को चाहिबे अरुपमा ओ अंजलि मोर जो
କିଛିଟା ଫେଭରେଟ୍ କଣ୍ଟେଷ୍ଟେଣ୍ଟ ଯେଉଁମାନଙ୍କ ଉପରେ ମୋର ବହୁତ ଆଶା ଅଛି, ଯେଉଁମାନେ ଆଗକୁ ଆହୁରି ଭଲ କରିବେ ଆଣ୍ଡ ଫାଇନାଲକୁ ଯିବେ, କହିବିନି ନା ଗୁଡ଼ା କହିବିନି, କିନ୍ତୁ ଏମାନେ ବହୁତ ହି ଭଲ କଣ୍ଟେଷ୍ଟେଣ୍ଟସ୍ ଏ ଦୁଇ ଜଣ। ତାଙ୍କର ଭଏସ୍ କ୍ୱାଲିଟି, ତାଙ୍କ ପିଚିଂ, ତାଙ୍କର ଗାଇବା ଶୈଳୀ, ମାନେ ଅଲ୍ ରେଡ଼ି ଫର୍ ପ୍ଲେ ବ୍ୟାକ୍। ତ ଆଜ୍ ଅଲୱେଜ୍ ଅରୁପମା ବହୁତ ବଢ଼ିଆ ଗାଆନ୍ତି, ଆଜି ବି ଗାଇଲେ। ଅଞ୍ଜଳି ତ ଅଲରେଡ଼ି ସୋଲୋ ଗାଇସାରିଥିଲେ, ଆଉ ଡୁଏଟ୍ ଗୀତଟା ଦୁଇ ଜଣଙ୍କୁ ଏକଦମ୍ ଟକ୍କର ଦେଇକି ଗାଇଛନ୍ତି, ମଜା ନେଇକି ଗାଇଛନ୍ତି, ଲାଗୁଥିଲା ଏମିତି ଦୁଇ ଭଉଣୀ ଗାଉଛନ୍ତି। ଆମେ ଏନ୍ଜୟ କଲୁ ଗୀତଟାକୁ, ଆଉ ତମେ ବି ଏନ୍ଜୟ କରିକି ଗାଉଥିଲ, ଥ୍ୟାଙ୍କ ୟୁ ମ୍ୟାମ୍। ସେଲାଗି ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ କହିବି ସର୍ବୋତ୍ତମ। ଥ୍ୟାଙ୍କ ୟୁ ଅରୁଣ ଭାଇ। ଏ ଗୀତଟିକୁ ଗାଇଥିଲେ ଅଞ୍ଜଳି ମିଶ୍ର, ଆଉ ଜଣେ ଅଞ୍ଜଳି ଗାଇଲେ, ଅଞ୍ଜଳି ମ୍ୟାଡ଼ାମ୍ ଗାଇଲେ। ଅଞ୍ଜଳି ମ୍ୟାଡ଼ାମ୍, ଅରୁପମା ମ୍ୟାଡ଼ାମ୍ ଆକ୍ଚୁଆଲି ବହୁତ ମଜା ନେଇ ଗାଇଲେ, ଏବଂ ଟିମ୍ବର ମଧ୍ୟ କିଛି ମାତ୍ରାରେ ଅଞ୍ଜଳି ମିଶ୍ରଙ୍କ ସହିତ ମିଶୁଥିଲା। କେତେ ଖୁସିରେ ଗାଉଥିଲେ, ଏଇ ଖୁସିଟା ଥାଉ। ଯମୁନା ହସର ଯମୁନା ଜୁଆରିଆ ହେଇକି ବହୁତ ଥାଉ ଆପଣଙ୍କ ଜୀବନରେ, ସବୁବେଳେ ହସୁଥାନ୍ତୁ, ଏମିତି ଗୀତ ଗାଉଥାନ୍ତୁ। କାରଣ ମୁଁ ଭାବୁଥିଲି ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଟାକି କୌଣସି ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ବୋଧେ ହୋଇନି ସରଲକ୍ଷ୍ମୀ, ଯେ ବିବାହିତ ମହିଳାମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ, ଯେଉଁମାନଙ୍କ ସ୍ୱପ୍ନ ଅଧା ରହିଯାଇଛି ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ମଞ୍ଚ ତିଆରି କରିଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ ସିଦ୍ଧାର୍ଥ ଟିଭିରେ, ଏଇଟା କମ୍ ବଡ଼ କଥା ନୁହେଁ। ଆପଣମାନେ ଏପର୍ଯ୍ୟନ୍ତ ଆସିଲେଣି, ସେମିଫାଇନାଲ ପର୍ଯ୍ୟନ୍ତ ଆସିଲେଣି, ବହୁତ ବଢ଼ିଆ। କାରଣ ଆପଣଙ୍କ ଭିତରେ ସେତିକି ପ୍ରତିଭା ଅଛି, ସେ ପ୍ରତିଭାକୁ ଦେଖିବା ପାଇଁ ଗୋଟେ ଭଲ ମଞ୍ଚ ମିଳିଲା, ଗୋଟେ ଭଲ ଚ୍ୟାନେଲ ମିଳିଲା, ସମସ୍ତେ ବଢ଼ିଆ ଗାଉଛନ୍ତି, ଆପଣମାନେ ଦୁଇ ଜଣ ବହୁତ ବଢ଼ିଆ ଗାଇଲେ। ଥ୍ୟାଙ୍କ ୟୁ ଭାଇନା। ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ସଞ୍ଜୟ, ଲେଖିଛନ୍ତି ଅଲେଖ ବିଶ୍ୱାଳ। ସଞ୍ଜୟ ଆମ ପାଖରେ ନାହାନ୍ତି, ସେ ନାହାନ୍ତି ଆଉ ସଂସାରରେ। ସେ ଜଣେ ବହୁତ ହି ବଢ଼ିଆ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର, କମ୍ପୋଜିସନ୍ ତ ବହୁତ ବଢ଼ିଆ, ବହୁତ ହିଟ୍ ଦେଇଛନ୍ତି ଅତୀତରେ। ଆମର ଭଜନ ସାମ୍ରାଜ୍ୟ ମାନେ ଭଜନ ପୁରା ଇଣ୍ଡଷ୍ଟ୍ରିରେ ଭଜନ ଯେତେବେଳେ ଚାଲିଥିଲା, ତାଙ୍କର ଗୋଟେ ବହୁତ ବଡ଼ ଜାଗା ସିଏ କ୍ରିଏଟ୍ କରିଥିଲେ ସଞ୍ଜୟ ମ୍ୟୁଜିକ୍ ଡାଇରେକ୍ଟର ଯିଏ। ଏବଂ ଅଲେଖ ସାର୍ଙ୍କ ବିଷୟରେ କହିବାର ଆବଶ୍ୟକତା ନାହିଁ, ଭଜନର ଆରମ୍ଭ ସିଏ ଆଉ ଶେଷ ବି ସିଏ ଯଦି କୁହାଯାଏ। କିନ୍ତୁ ଏଇ ଗୀତରେ ଗୋଟେ ବ୍ୟତିକ୍ରମ ଦେଖିଲି ମୁଁ ଅଲେଖ ସାର୍ଙ୍କର, ଯେ ଆମେ ତାଙ୍କୁ ସବୁବେଳେ ଭାରି ଭାରି ଆଉ ବହୁତ ମେଟିକୁଲସ୍ ଶବ୍ଦ ଯେଉଁଗୁଡ଼ାକ ପୁରା ପାରମ୍ପରିକ ଶବ୍ଦ ସହିତ ସିଏ ଖେଳନ୍ତି ଆଉ ତାଙ୍କର ରଚନା କରନ୍ତି, କିନ୍ତୁ ଏଇଟା ଗୋଟେ କମର୍ସିଆଲ ଭିତରେ ଯେଉଁଥିରେ କି କଲିଜା ହାଣି ଦେଉଛି ବ୍ୟବହାର କରିଛନ୍ତି ଶବ୍ଦଟା, ଗୋଟେ କମର୍ସିଆଲ ଲାଇନ୍ଟେ, କିନ୍ତୁ ବହୁତ ସୁନ୍ଦର ଭାବରେ ତାକୁ ଭଜନରେ ତାକୁ ବ୍ୟବହାର କରିଛନ୍ତି। ଏଇଟା ଗୋଟେ ବ୍ୟତିକ୍ରମ ସାର୍ଙ୍କ ପାଇଁ, ତ ମୋତେ ସେଇପାଇଁ ଗୀତଟା ଟିକିଏ ତମ ଅଲଗା ଲାଗିଲା, ବଢ଼ିଆ ଲାଗିଲା। ଆଉ ଲାଇନ୍ଟା ତୋ ପାଇଁ ଜୁଆରିଆ ମନ ଯମୁନା, ବଢ଼ିଆ ଲାଇନ୍ଟେ, ଭଲ ଲାଗିଲା। ତେଣୁ ସେ ଜୁଆର ସେ ଯେଉଁ ସ୍ୱରର ସେ ଲେଖାର ଜୁଆରକୁ, ତ ଏମାନେ ସେ ଜୁଆରକୁ ଆହୁରି ତାର ତାକୁ ତୋଳି ନେଲା ଆଉ ଟିକେ ଉପରକୁ, ତ ପୁରା ସମସ୍ତଙ୍କ ମନ ଭିତରେ ପୁରା ଜୁଆର ଖେଳିଗଲା ଅବିକା। ଥ୍ୟାଙ୍କ ୟୁ ସାର୍। ବହୁତ ସୁନ୍ଦର। ପ୍ରାୟ ଦେଖାଯାଏ ଡୁଏଟ୍ରେ ଯଦି ତାଲମେଲ ନଥାଏ, କମ୍ପ୍ଲିମେଣ୍ଟ ନଥାଏ, ଯଦି କମ୍ପ୍ଲିମେଣ୍ଟ ନ କରାଯାଏ ତାହେଲେ କୋଡ଼ ନସିଲେ ସେ ଗୀତଟା ଟିକେ ଖାପଛଡ଼ା ଲାଗେ। ଆଜ୍ଞା ସାର୍। ଆମେ ଏହାର ପୂର୍ବ ରାଉଣ୍ଡରେ ଟିକେ ଖାପଛଡ଼ା ଥିଲା, ବର୍ତ୍ତମାନ ଏଇ ଡୁଏଟ୍ରେ ଦୁଇ ଜଣଙ୍କର କୋଡ଼ିନେସନ୍ ବହୁତ ହି ବଢ଼ିଆ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ। ଆପଣଙ୍କର ତ ସୋଲୋ ସରିଯାଇଛି, ବର୍ତ୍ତମାନ ଡୁଏଟ୍ର ତ ଟେନସନ୍ ନାହିଁ, ହେଲେ ଆପଣଙ୍କର ସୋଲୋଟା ରହିଛି। ଆପଣ ତ ରେଡ଼ି ହେଇଯାଆନ୍ତୁ ଆପଣଙ୍କ ସୋଲୋ ପରଫର୍ମାନ୍ସ ପାଇଁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡାଇରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।